ᱚᱞ ᱪᱤᱠᱤ ᱨᱮᱱᱟᱜ ᱩᱢᱮᱨ 100 ᱥᱮᱨᱢᱟ ᱦᱩᱭᱱᱟ 2025 ᱨᱮ। ᱚᱱᱟᱛᱮ ᱥᱟᱱᱛᱟᱲ ᱵᱤᱨᱟᱹᱫᱟᱹᱞᱤ ᱨᱤᱱ ᱵᱚᱭᱦᱟ ᱢᱤᱥᱤ ᱠᱚ ᱴᱚᱴᱷᱟ ᱴᱚᱴᱷᱟ ᱨᱮ ᱱᱟᱱᱟ ᱦᱩᱱᱟᱹᱨ ᱠᱚ ᱢᱟᱱᱟᱣ ᱵᱟᱛᱟᱣᱮᱫ ᱥᱟᱶᱛᱮ ᱜᱩᱨᱩ ᱜᱚᱢᱠᱮ ᱯᱚᱱᱰᱤᱛ ᱨᱚᱜᱷᱩᱱᱟᱛᱷ ᱢᱩᱨᱢᱩ ᱛᱤᱠᱤᱱ ᱫᱷᱩᱲᱟᱹ ᱵᱟᱸᱫᱽ ᱢᱟᱹᱱ ᱟᱸᱡᱞᱮ ᱠᱚ ᱪᱟᱞ ᱟᱹᱠᱤᱱ ᱠᱟᱱᱟ ᱟᱨ ᱦᱮᱥᱮᱡ ᱥᱮᱠᱮᱡ ᱠᱚ ᱢᱟᱱᱟᱣ ᱵᱟᱛᱟᱣᱮᱫᱼᱟ। ᱦᱚᱞᱟᱱᱟᱜ ᱱᱚᱣᱟ ᱞᱮᱠᱟᱱ ᱠᱟᱹᱢᱤ ᱦᱚᱨᱟ ᱠᱮᱣᱡᱷᱚᱨ ᱨᱮᱠᱚ ᱥᱟᱯᱲᱟᱣ ᱞᱮᱫᱼᱟ। ᱛᱚᱵᱮ ᱱᱚᱣᱟ ᱢᱟᱱᱟᱣ ᱵᱟᱛᱟᱣ ᱨᱮ ᱥᱤᱨᱟᱹ ᱢᱚᱱᱛᱨᱤ ᱢᱳᱦᱚᱱ ᱪᱚᱨᱚᱱ ᱢᱟᱹᱡᱷᱤ ᱢᱟᱨᱟᱝ ᱯᱮᱲᱟ ᱞᱮᱠᱟᱛᱮ ᱠᱚ ᱱᱮᱣᱛᱟ ᱵᱟᱨᱛᱮ ᱠᱤᱱᱟ। ᱥᱤᱨᱟᱹ ᱢᱚᱱᱛᱨᱤ ᱱᱚᱣᱟ ᱞᱮᱠᱟᱱ ᱟᱹᱜᱤᱵᱟᱹᱦᱤ ᱨᱮ ᱥᱮᱞᱮᱫ ᱠᱟᱛᱮ ᱚᱞᱪᱤᱠᱤ ᱪᱮᱛᱟᱱ ᱨᱮ ᱪᱮᱫ ᱠᱤᱱ ᱞᱟᱹᱭ ᱟᱠᱟᱫᱟ ᱥᱚᱨᱠᱟᱨ ᱯᱟᱦᱴᱟ ᱠᱷᱚᱱ, ᱚᱱᱟ ᱜᱮᱵᱚᱱ ᱟᱸᱡᱚᱢ ᱞᱮᱜᱮ। ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲ୍ ଚିକି, ଯାହାର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ, ସେ 1925 ମସିହାରେ ଏ ସାନ୍ତାଳୀ ଲାଙ୍ଗୁଏଜର ସ୍କ୍ରିପ୍ଟ ଅଲ୍ ଚିକିକୁ ଉଦ୍ଭାବନ କରିଥିଲେ, ତାହାର ପ୍ରତିଷ୍ଠା କରିଥିଲେ ଏବଂ ତାହାର 2025 ମସିହାରେ 100 ବର୍ଷ ପୂରଣ ହେଲା। କାରଣ 100 ବର୍ଷ ଯେତେବେଳେ ପୂରଣ ହେଲା, 100 ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ବର୍ଷ ତମାମ ଗୋଟିଏ ବର୍ଷର ଉତ୍ସବ ପାଳନ କରିବା ପାଇଁ ଆମ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ସରକାର ଘୋଷଣା କରିଥିଲେ ଏବଂ ଗତ ଡିସେମ୍ବର 2024ରୁ ଡିସେମ୍ବର 2000 ଏଣ୍ଡିଂ ତକ, ଅର୍ଥାତ୍ ଆଜି 27 ତାରିଖ, ବର୍ଷ ତମାମ ଉତ୍ସବର ଇଏ ହେଉଛି ଶେଷ ଦିନକୁ ପହଞ୍ଚୁଛି। ତେଣୁ ନିଶ୍ଚିତ ଭାବରେ ଆଜି ସାନ୍ତାଳୀ ଭାଷା ଆଉ ତାହାର ସ୍କ୍ରିପ୍ଟ ଅଲ୍ ଚିକି ଏବଂ ତାହାର ଲିଟରେଚର୍ ସମ୍ପୂର୍ଣ୍ଣ ଭାବରେ ଆଜି କେବଳ ଓଡ଼ିଶାରେ ନୁହଁ, ସାରା ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ଭାଷା ଭାବେ, ସରକାରୀ ଭାଷା ହିସାବରେ ମାନ୍ୟତା ପ୍ରାପ୍ତ ହେଲା ପରେ ଆଜି ବହୁତ ତାର ପ୍ରଗତି ପଥରେ ଭାଷା, ସାହିତ୍ୟ, ଲିଟରେଚରରେ ବହୁତ ଆଗକୁ ବଢ଼ିଛି। ଏବଂ ଆଜି ଯେତେବେଳେ ଭାରତ ସରକାର ଜାତୀୟ ଶିକ୍ଷାନୀତି 2020 ଯେତେବେଳେ ଆଡ଼ପ୍ଟ କରିବା ପାଇଁ ଯାଉଛନ୍ତି, ସେତେବେଳେ ସେ ଗୋଟିଏ ଅଧିକାର ଦେଇଛନ୍ତି ଯେ ଯେଉଁ ଅଞ୍ଚଳର ଲୋକମାନେ ଯେଉଁ ଭାଷାରେ କଥା କହୁଛନ୍ତି, ସେ ଭାଷାରେ ମଧ୍ୟ ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ ଅଣାଯିବ। ଆଉ ଆଜି ସୌଭାଗ୍ୟର କଥା, ଆମ ଓଡ଼ିଶାରେ ମଧ୍ୟ ଆମେ ଅଲ୍ ଚିକିରେ ଆମ ପିଲାମାନଙ୍କୁ, ଆମେ ତାଙ୍କୁ ଅଲ୍ ଚିକି ଭାଷାରେ ବହି ଛପା ହେବ ଏବଂ ସେମାନେ ଅଲ୍ ଚିକି ଭାଷାରେ ମଧ୍ୟ ଅଧ୍ୟୟନ କରିବାର ସୁଯୋଗ ପାଇବେ। ପ୍ରଥମ ଶ୍ରେଣୀରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ଏ ପ୍ରକାରର ବ୍ୟବସ୍ଥା ଆଜି ଓଡ଼ିଶା ସରକାର ମଧ୍ୟ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଏଣୁ ଆଜି ଗୋଟାଏ ଜାତିକୁ, ଗୋଟାଏ ସମାଜକୁ ଆଗକୁ ନେବା ପାଇଁ ହେଲେ ତାର ଭାଷା ଏବଂ ତାର ସ୍କ୍ରିପ୍ଟର ଯେଉଁ ଆବଶ୍ୟକତା ଥିଲା, ତାହା ଆଜି ପଣ୍ଡିତ ରଘୁନାଥ ମୁର୍ମୁ ପାଳନ କରିଛନ୍ତି। ଏବଂ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଏଇ ସିଲିସୁଆଁ ଗ୍ରାମରେ ଯେଉଁ ଆଜି ଏକ ରାଜ୍ୟସ୍ତରୀୟ ଏ ଯେଉଁ ତାଙ୍କର ଅଲ୍ ଚିକି ସ୍କ୍ରିପ୍ଟର 100ତମ ଯେଉଁ 100 ବର୍ଷ ଯେଉଁ ପୂର୍ତ୍ତି ପାଳନର ଆଜି ସମାରୋହ ଉତ୍ସବ ଥିଲା, ନିଶ୍ଚିତ ଭାବରେ ସେଥିପାଇଁ ମୁଁ ମଧ୍ୟ ଗର୍ବିତ। ଏବଂ ସେ ସମାଜରୁ ଆସିଥିବା କାରଣରୁ ଆଜି ଏ ସମାଜ କେମିତି ଆଗକୁ ବଢ଼ିବ ଆଉ ତାଙ୍କର ସ୍ମୃତିପୀଠ, ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସ୍ମୃତିପୀଠ, ତାକୁ ଆଜି କ୍ୟାବିନେଟ୍ରେ ଆମେ ଅନୁମୋଦନ କରିଛୁ। ସ୍ମୃତିପୀଠକୁ, ବରପୁତ୍ରଙ୍କର ସ୍ମୃତିପୀଠକୁ ସମ୍ପୂର୍ଣ୍ଣ ଭାବରେ ଏକ ସ୍ମାରକୀୟ ପ୍ରତିଷ୍ଠା ସ୍ଥାନ ହିସାବରେ, ଜନ୍ମସ୍ଥାନ ହିସାବରେ କରିବା ପାଇଁ ଯେଉଁ ନିଷ୍ପତ୍ତିରେ ପଣ୍ଡିତ ରଘୁନାଥ ମୁର୍ମୁ ବି ସେଥିରେ ସ୍ୱତନ୍ତ୍ର ସ୍ଥାନ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଠି କେନ୍ଦୁଝରରେ ଓଡ଼ିଶାର ଆଉ ଜଣେ ବରପୁତ୍ର ବିପ୍ଳବୀ ଧରଣୀଧର ନାୟକ, ତାଙ୍କର ଜନ୍ମସ୍ଥାନକୁ ମଧ୍ୟ ଆମେ କ୍ୟାବିନେଟ୍ରେ ଅନୁମୋଦନ କରିଛୁ। ତାଙ୍କର ଜନ୍ମସ୍ଥାନକୁ ସ୍ମୃତିପୀଠ ଆକାରରେ ସରକାରୀ ସ୍ତରରେ ମାନ୍ୟତା ଦେବା ପାଇଁ ଏବଂ ସେଥିରେ ପ୍ରତ୍ୟେକ ସ୍ମୃତିପୀଠକୁ ଆମେ ସେଥିରେ ଏକ ପ୍ରୋଜେକ୍ଟ କରିକିରି ସେଥିରେ ଇଣ୍ଟରପ୍ରିଟେସନ୍ ସେଣ୍ଟର, ସେଥିରେ ଆମର ଏକ କମ୍ୟୁନିଟି ହଲ୍ ରହିବ, ମ୍ୟୁଜିୟମ୍ ରହିବ ଏବଂ ତାହାର ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ଆମେ ତା'ର ସୌନ୍ଦର୍ଯ୍ୟକରଣ ଆଉ ଉନ୍ନତିକରଣ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଯୋଜନା କରିଛୁ। ତା ନିଶ୍ଚିତ ଭାବରେ ଆଜି ଯେଉଁ ଓଡ଼ିଆ ଅସ୍ମିତାର କଥା ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ଯେଉଁ ସମ୍ମାନ ଦେବା କଥା, ଆଜି ଆମ ସରକାର ଆଜି ପୂର୍ଣ୍ଣ ମାତ୍ରାରେ ତାକୁ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ବରପୁତ୍ରକୁ ଯଥୋଚିତ ସମ୍ମାନ ଦେବା ସହିତ ତାଙ୍କର ଜନ୍ମପୀଠକୁ ମଧ୍ୟ ସ୍ୱତନ୍ତ୍ର ଭାବେ ଏହାକୁ ଏକ ସ୍ମାରକୀ ହିସାବରେ ଗ୍ରହଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ସାକାର କରିବେ।